ନିର୍ଦ୍ଧାରିତ ସମୟ ପୂର୍ବରୁ ପହଣ୍ଡିରେ ଆସି ରଥାରୂଢ଼ ହୋଇଛନ୍ତି ଚତୁର୍ଦ୍ଧା ବିଗ୍ରହ। ଅପେକ୍ଷା ରହିଛି ରଜାଙ୍କର ଛେରା ପହଁରା ପରେ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ଏହି ରଥଯାତ୍ରାରେ ଲକ୍ଷାଧିକ ଭକ୍ତ ପୁରୀରେ ସମାଗମ ହୋଇଛନ୍ତି। ଆକଳନ କହିଥିଲା 10 ଲକ୍ଷ ଜିଲ୍ଲା ପ୍ରଶାସନ ସୂଚନା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି 10 ଲକ୍ଷ ଭକ୍ତ ପୁରୀରେ ପହଞ୍ଚି ନାହାନ୍ତି। କିନ୍ତୁ ଯେତିକି ବି ଭକ୍ତ ଆସିଛନ୍ତି ସମସ୍ତେ ଅପେକ୍ଷା କରିଥିଲେ ସେଇ ପହଣ୍ଡି ସମୟକୁ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଦର୍ଶନ କରିବାର ଦୀର୍ଘ 2 ବର୍ଷ ପରେ ସୁଯୋଗ ମିଳିଲା, କିନ୍ତୁ ଚଳିତ ବର୍ଷ ମଧ୍ୟ ଯେଉଁ ଆକଳନ ଥିଲା ସେ ଆକଳନ କେଉଁଠି ନା କେଉଁଠି ସ୍ପଷ୍ଟ ହେଲା ନାହିଁ। କିନ୍ତୁ ଏକାଧିକ ଲକ୍ଷ ଲକ୍ଷ ଭକ୍ତ ଏବେ ପୁରୀରେ ପହଞ୍ଚନ୍ତି। ଏହି ଭକ୍ତଙ୍କ ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥା କଥା କହିବା ଏବଂ ଭକ୍ତମାନେ ଯେହେତୁ ଏକାଧିକ ଲକ୍ଷାଧିକ ଭକ୍ତ ଏବେ ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ରଥଯାତ୍ରାରେ ଯୋଗ ଦେଇଛନ୍ତି, କିଭଳି ଭାବରେ ସୁଚରିତ ଭାବରେ ମହାପ୍ରଭୁଙ୍କର ଦର୍ଶନ ହେବ, ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ହେବ ସେଥିପାଇଁ ବ୍ୟାପକ ପ୍ରସ୍ତୁତ ହୋଇଛି। ପୁରା ଦେଖୁଥିବେ ପୁରା ଲୋକାରଣ୍ୟ ହୋଇଛି, ଜଗନ୍ନାଥଙ୍କ ଧ୍ୱନିରେ ଜଗନ୍ନାଥଙ୍କର ଧ୍ୱନିରେ ମଧ୍ୟ ପୁରା ପ୍ରକମ୍ପିତ ହେଉଛି ପୁରା ଶ୍ରୀକ୍ଷେତ୍ର। ଇଏ ପୁରା ଦୃଶ୍ୟ ଦେଖୁଥିବେ, ଇଏ ଗୋଟିଏ ଗ୍ରୀନ କରିଡର, RSS ପକ୍ଷରୁ ମଧ୍ୟ ଇଏ ଗ୍ରୀନ କରିଡରକୁ ଆୟୋଜିତ କରାଯାଇଛି। ପୁରା ଲମ୍ବା ଦୃଶ୍ୟ, ଯେଉଁମାନେ ଆହତ ହେଉଛନ୍ତି, ଯେଉଁମାନେ ଅସୁସ୍ଥ ଅନୁଭବ କରୁଛନ୍ତି ସେଇମାନେ ହିଁ ଏହି ଆମ୍ବୁଲାନ୍ସ ଦ୍ୱାରା ଶ୍ରୀମନ୍ଦିର ଠାରୁ ମେଡିକାଲ ଛକ ପର୍ଯ୍ୟନ୍ତ ପହଞ୍ଚିବାର ଇଏ ଗୋଟିଏ ସୁବନ୍ଦୋବସ୍ତ କରାଯାଇଛି। ବିଭିନ୍ନ ଅନୁଷ୍ଠାନ ତ ସୁବିଧା ସୁଯୋଗ ସେବା ଯୋଗାଇ ଆସୁଛନ୍ତି, କିନ୍ତୁ RSS ପକ୍ଷରେ ମଧ୍ୟ ଗୋଟିଏ ଗ୍ରୀନ କରିଡର ରହିଛି। 1500 ମଧ୍ୟ ଭଲ୍ୟୁଣ୍ଟରଙ୍କୁ ନେଇ ଏ ଗ୍ରୀନ କରିଡର ଆୟୋଜିତ କରାଯାଇଥିବାର ମଧ୍ୟ ବରିଷ୍ଠ କର୍ମକର୍ତ୍ତାମାନେ ପ୍ରତିକ୍ରିୟା ରଖୁଛନ୍ତି। ତେବେ ପୁରା ତମାମ ଦୃଶ୍ୟ ହେଉଛି ଏହା କି ବାସ୍ତବରେ ଯେତେବେଳେ ଭକ୍ତମାନେ ଅସୁସ୍ଥ ଅନୁଭବ କରିବେ ତାଙ୍କୁ କିଭଳି ଭାବରେ ପ୍ରାଥମିକ ପର୍ଯ୍ୟାୟରେ ମଧ୍ୟ ମେଡିକାଲକୁ ନିଆଯିବ ସେଥିପାଇଁ ମଧ୍ୟ ସୁବନ୍ଦୋବସ୍ତ ହୋଇଛି। ଆଲୋଚନା କରିବା କେମିତି କ'ଣ ବନ୍ଦୋବସ୍ତ, RSS ପକ୍ଷରୁ ମଧ୍ୟ ଯେଉଁ ବନ୍ଦୋବସ୍ତ ହୋଇଛି ଉତ୍କଳ ବିପନ୍ନ ସହାୟତା ସମିତି ଅର୍ଥାତ୍ UBSS ପକ୍ଷରୁ ମଧ୍ୟ ଇଏ ବ୍ୟବସ୍ଥା ହୋଇଛି। ଆଲୋଚନା କରିବା କେତେ କ'ଣ ଭଲ୍ୟୁଣ୍ଟର ସବୁ ରହିଛନ୍ତି, କେମିତି କ'ଣ ମଧ୍ୟ ଯେଉଁ ମହାପ୍ରଭୁଙ୍କର ଦର୍ଶନ ସମୟରେ ଇଏ ଦେଖୁଥିବେ ଲମ୍ବା ଦୃଶ୍ୟ, ଗୋଟିଏ ଆମ୍ବୁଲାନ୍ସ ମଧ୍ୟ ଆସୁଛି ଏ ଗ୍ରୀନ କରିଡରରେ, ପୁରା ତମାମ ଦୃଶ୍ୟ ଦେଖୁଥିବେ ଯେଉଁ ଗ୍ରୀନ କରିଡରରେ ମଧ୍ୟ ପୁରା ସିଧାସଳଖ ଆସୁଛି ଆମ୍ବୁଲାନ୍ସଟି ଏବଂ ପୁରା ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚୁଛି। ପୁରା ସ୍ୱତନ୍ତ୍ର ବ୍ୟବସ୍ଥା, ସୁବ୍ୟବସ୍ଥା, କେତେ ଭଲ୍ୟୁଣ୍ଟର ରହିଛନ୍ତି ଏବଂ ବିଶେଷ ଭାବେ କେଉଁ କେଉଁ ସେବା RSS ପକ୍ଷରୁ ଯୋଗାଇ ଦିଆଯାଉଛି। ଆମର ଆଜି ମହାପ୍ରଭୁ ରଥଯାତ୍ରାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ 1400 ଜଣ ସ୍ୱୟଂସେବକ ସାରା ଓଡ଼ିଶାରୁ ଆସିଛନ୍ତି ସେବା କରିବା ପାଇଁ। ଆମର ଏଇ ଯେଉଁ କୋଅର୍ଡିନେଟର, ଆମ୍ବୁଲାନ୍ସ ସେବା, ପ୍ରାଥମିକ ସେବା, ପାନୀୟ ଜଳ, ଏମିତି 8 ପ୍ରକାର ସେବା ବଣ୍ଟନ କରାଯାଇଛି। ମିନିମମ କୋଅର୍ଡିନେଟର 600 ସଂଖ୍ୟା ଛିଡ଼ା ହେଇଛି, କେମିତି ଜଣେ ରୋଗୀ ପଡ଼ିଲା ପରେ ତାଙ୍କୁ କେମିତି ଆମ୍ବୁଲାନ୍ସରେ ଆମେ ଯାଇକି ଶୀଘ୍ର ଭଲ ସୁସ୍ଥରେ ଯାଇକି ପହଞ୍ଚାଇ ପାରିବା ମେଡିକାଲରେ, ସେଥିପାଇଁ ଏ କୋଅର୍ଡିନେଟର ପରେ 600 ସଂଖ୍ୟାରେ ଛିଡ଼ା ହେଇଛନ୍ତି। ରୋଗୀଟା କେମିତି ଯଥାଶୀଘ୍ର ଭଲରେ ଯାଇକି ମେଡିକାଲରେ ପହଞ୍ଚି ପାରିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ଇଏ ପୁରା ଦୃଶ୍ୟ ଦେଖୁଥିବେ, ଗୋଟିଏ ଆମ୍ବୁଲାନ୍ସ ଯେତେବେଳେ ଆସୁଛି ସିଧାସଳଖ ଆମ୍ବୁଲାନ୍ସ ଦୃଶ୍ୟ ଦେଖୁଥିବେ, ଆମ୍ବୁଲାନ୍ସଟି ଯେତେବେଳେ ମେଡିକାଲ ଆଡ଼ୁ ଆସୁଛି ଶ୍ରୀମନ୍ଦିର ସାମ୍ନାରେ, କାରଣ ଆହତ ହୋଇଥିବା ବ୍ୟକ୍ତିମାନଙ୍କୁ କିଭଳି ତୁରନ୍ତ ରେସ୍କ୍ୟୁ କରାଯିବ ଏବଂ ମେଡିକାଲକୁ ପଠାଇ ଦିଆଯିବ ଇଏ ପୁରା ସୁବନ୍ଦୋବସ୍ତ ହୋଇଛି। RSS ବିଭାଗ ସହ ଅନେକ ବିଭାଗ ମଧ୍ୟ ଏହି ଗ୍ରୀନ କରିଡର ଯୋଗ ଦେଇଛନ୍ତି, କିନ୍ତୁ ବିସ୍ତୃତ ଭାବରେ RSS ବିଶେଷ ଭାବରେ ପ୍ରାଥମିକତା ଦେଇଛି ପ୍ରଥମେ ଯେଉଁମାନେ ଆହତ ହେବେ ବା ପ୍ରଥମେ ଯେଉଁମାନେ ଅସୁସ୍ଥ ଅନୁଭବ କରିବେ ସେମାନଙ୍କୁ କିଭଳି ଭାବରେ ସଠିକ୍ ଭାବରେ ଚିକିତ୍ସା ଯୋଗାଇ ଦିଆଯିବ, ସେମାନଙ୍କୁ କିଭଳି ଭାବରେ ତୁରନ୍ତ ମେଡିକାଲକୁ ପଠାଇ ଦିଆଯିବ ସେଥିପାଇଁ ପୁରା ସୁବନ୍ଦୋବସ୍ତ ହୋଇଛି ଏବଂ ପୁରା ପ୍ରଶାସନ ସଜାଗ ରହିଛି। ଚଳିତ ବର୍ଷ ଆକଳନ ଅନୁସାରେ କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଭକ୍ତ ପହଞ୍ଚି ନାହାନ୍ତି, ଅପେକ୍ଷା ସେହି ସମୟକୁ ରଥ ଟଣା ହେବ, ମହାପ୍ରଭୁଙ୍କ ରଥ ଟାଣିବା ପାଇଁ ମଧ୍ୟ ଲକ୍ଷାଧିକ ଭକ୍ତ ଅପେକ୍ଷା କରି ରହିଛନ୍ତି। ପୁରୀରୁ ଭିଡିଓ ଜର୍ନାଲିଷ୍ଟ ଦୀପକଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।